ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ୱର୍ଣ୍ଣା, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଦେଶୀ ଅଣ୍ଡା ମସଲା, ଯେଉଁଟାକି ଆମ ଦେହ ପାଇଁକା ବହୁତ ହିଁ ହେଲ୍ଦି ହେଇଥାଏ। ତେବେ ଆସନ୍ତୁ ଦେଖିନେବା। ଏଠି ମୁଁ ଦୁଇଟା ଦେଶୀ ଅଣ୍ଡାକୁ ନେଇଛି। ଗୋଟେ କରେଇରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣିକୁ ଦେଇ ଅଳ୍ପ ଲୁଣକୁ ପକାଇ ନେଇଛି। ଏବେ ସେଥିରେ ଦୁଇଟା ଦେଶୀ ଅଣ୍ଡାକୁ ପକାଇ ମିଡ଼ିୟମ୍ ଆଞ୍ଚରେ 15-20 ମିନିଟ୍ ପାଇଁ ଘୋଡ଼େଇ ନେଇଛି। ଏଠି ଆମେ ଟମାଟୋ, ପିଆଜ, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଅଦା ରସୁଣ ଛେଚା ସ୍ୱାଦ ଅନୁସାରେ ଲୁଣ ଏସବୁକୁ ଆମେ ଏଠି ନେଇଛେ। ଏବେ ଚେକ୍ କରିନେବା ଆମର ଅଣ୍ଡାଟି ସିଝିଛି କି ନାହିଁ। ଅଣ୍ଡାଟି ସିଝି ସାରିଛି। ଏବେ ଅଣ୍ଡାରୁ ତାର ସବୁ ଚୋପା ବା ଅଣ୍ଡାର ଖୋଳି ଗୁଡ଼ିକୁ ଛଡ଼େଇ ନେବା। ଏବେ ଗୋଟେ କରେଇରେ ଆମେ 2 ସ୍ପୁନ୍ ସୋରିଷ ତେଲକୁ ଦେଇ ମିଡ଼ିୟମ୍ରୁ ହାଇ ଆଞ୍ଚରେ ଅଣ୍ଡାକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଅଣ୍ଡା ଭଜାଟି ଆମର ଏଠି ରେଡ଼ି ହୋଇସାରିଛି। ଏବେ ଆମେ ଅଣ୍ଡାର ଗ୍ରେଭିକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଆଉ 2 ସ୍ପୁନ୍ ସୋରିଷ ତେଲକୁ କରେଇରେ ଦେଇ ପିଆଜକୁ ପକାଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ କାଶ୍ମୀର ଲଙ୍କା ପାଉଡ଼ରକୁ ପକାଇ ନେବା। ଏବେ ଅଦା ରସୁଣ ଛେଚାକୁ ଦେଇ ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ଏବେ ଅଳ୍ପ ପାଣିକୁ ଦେଇନେବା, ନହେଲେ ଆମ ମସଲା ଗୁଡ଼ିକୁ ଲାଗିଯିବ। ପାଣି, ସ୍ୱାଦ ଅନୁସାରେ ଲୁଣ ଏବଂ ଚିକେନ୍ ମସଲାକୁ ପକାଇ ଏସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଅଳ୍ପ ହଳଦୀ ପାଉଡ଼ରକୁ ଦେଇଦେବା।
एबे आमे अंडा भजा को पके ने अंडा को ए मसला सहित भल भाव मिसाई नवा एबे धनिया पत्र को पके ने घोड़े नवा मीडियम आंच रे 2 मिनिट पई एबे रेडी हे सारी छी हमरो देसी अंडा ग्रेवी जदि भल लगला एवं ही लाइक कर दिं मो कमेंट सेक्शन में जाकि आप मतलब कमेंट भी करेंगे आम चैनल को एपर्तंत जब आप सब्सक्राइब न करते सब्सक्राइब करनी देखा नेक्स्ट वीडियो से विदाय दिखाँ।